ଜୟ ଜଗନ୍ନାଥ। ରାଶିଫଳ 2026। ରାଶି ଧନୁ। ନାମର ପ୍ରଥମ ଅକ୍ଷର ଜେ, ଜ, ଭ, ଭି, ଭୁ, ଧ, ଫ, ଢ, ଭେ। ତେବେ ଦର୍ଶକ ବନ୍ଧୁ, 2026 ମସିହା ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷର ପ୍ରଥମ 5 ମାସ ଓ ଶେଷ 2 ମାସ କିଛି ଶୁଭ ଫଳଦାୟକ ହେଲେ ମଧ୍ୟ ମଧ୍ୟଭାଗଟି ସମସ୍ୟା ବହୁଳ ହେବ। ଶନିଙ୍କ କୁପ୍ରଭାବ ବର୍ଷ ସାରା ରହୁଥିବାରୁ ନାନା ପ୍ରକାରର ଅପ୍ରୀତିକର ପରିସ୍ଥିତି ଦେଖାଦେବ। ବୃହସ୍ପତି ବର୍ଷର ପ୍ରଥମ 5 ମାସ ଓ ଶେଷ 2 ମାସ ଶୁଭ ସ୍ଥିତିରେ ଥିବାରୁ ସମସ୍ୟା ସତ୍ତ୍ୱେ ସଫଳତା ହାସଲ ଦେଖାଦେବ। ବିଳମ୍ବେ କାର୍ଯ୍ୟସିଦ୍ଧି ଯୋଗ। ଆୟ ବେଶ୍ ଭଲ ରହିଲେ ମଧ୍ୟ ବ୍ୟୟର ଚାପ ମାତ୍ରାଧିକ। ଛୋଟ ଛୋଟ ରୋଗ ବେମାରୀ ବା ଅସୁସ୍ଥତାରେ ଲାଗି ରହିଲେ ମଧ୍ୟ ସୁସ୍ୱାସ୍ଥ୍ୟ ବଜାୟ ରହିବ। ମହିଳାମାନେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ସମୟ ଅତିବାହିତ କରିବେ। କୁସଙ୍ଗ ଦୋଷ ସମୟର ଅପବ୍ୟବହାର ଶିକ୍ଷା କ୍ଷେତ୍ରରେ ଅଧୋଗତି ଆଦି ବିଦ୍ୟାର୍ଥୀମାନଙ୍କ ନିମନ୍ତେ ସମସ୍ୟା ସୃଷ୍ଟି କରିବ। କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେଲେ ମଧ୍ୟ କିଛି ନା କିଛି ଉନ୍ନତି ପରିଲକ୍ଷିତ ହେବ। ମନଟି ସର୍ବଦା ଭାରାକ୍ରାନ୍ତ ରହିବ। ବହୁ ପରିଶ୍ରମ ସୁଫଳାହ ଯୋଗ ରହିଅଛି। ମାତ୍ର ବର୍ଷର ମଧ୍ୟଭାଗଟି ଅତି ଅଶୁଭ ଫଳ ପ୍ରଦାନ କରିବେ। ଶାରୀରିକ ଓ ମାନସିକ ପୀଡ଼ା ଭୋଗ କରିବେ। ସୁଖହାନି, କୌଣସି ମାଲି ମକଦ୍ଦମା ଦ୍ୱାରା କ୍ଷୟକ୍ଷତି, ସମ୍ମାନହାନି, ନିଜ ଲୋକଙ୍କ ସହିତ ମତାନ୍ତର ଓ ଭୁଲ ବୁଝାମଣା, ପାରିବାରିକ ସମସ୍ୟା ଓ ସନ୍ତାନ ଚିନ୍ତା ଲାଗି ରହିବ। ବ୍ୟବସାୟ କ୍ଷେତ୍ରରେ କ୍ଷୟକ୍ଷତି ଦେଖାଦେବ। ଚାକିରୀ କ୍ଷେତ୍ରରେ ସ୍ଥାନାନ୍ତରିତର ଯୋଗ ରହିଛି। ଏହାର ପ୍ରତିକାର ପ୍ରତିଦିନ ହନୁମାନ ଚାଳିଶା ପାଠ ଓ ପ୍ରତି ଶନିବାର ଦିନ ଶନି ମନ୍ଦିରରେ ବିଧିପୂର୍ବକ ପୂଜାର୍ଚ୍ଚନା ଏବଂ ଦୀପ ପ୍ରଜ୍ୱଳନ କରିବା ଉଚିତ। ଜୟ ଜଗନ୍ନାଥ।